ଖତ ଖାଉଛି ମଡେଲ ମଣ୍ଡି, ମାଟିରେ ମିଶିବାକୁ ବସିଲାଣି କୋଟି କୋଟି ଟଙ୍କା, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ମଡେଲ ମଣ୍ଡି। ଚାଷୀଙ୍କ ପାଇଁ ତିଆରି ହୋଇଥିବା ବଜାର ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଚାଷ ଓ ଚାଷୀଙ୍କ ପାଇଁ ବାରିପଦାର ତକତପୁରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2001 ମସିହାରେ ନିର୍ମାଣ ହୋଇଥିଲା ମଡେଲ ମଣ୍ଡି। ଉଦ୍ଦେଶ୍ୟ ଥିଲା ସହରର ଷ୍ଟେସନ ବଜାରଠାରେ ଥିବା ସାପ୍ତାହିକ ହାଟ ସହ ସହରର ରାସ୍ତାଘାଟରେ ବସି କୃଷିଜାତ ସାମଗ୍ରୀ ବିକୁଥିବା ବେପାରୀଙ୍କୁ ଏଠାକୁ ସ୍ଥାନାନ୍ତର କରିବା। ଏହାଦ୍ୱାରା ହାଟକୁ ଗାଁ ଗଣ୍ଡାରୁ କୃଷିଜାତ ସାମଗ୍ରୀ ଧରି ବିକ୍ରି ପାଇଁ ଆସୁଥିବା କୃଷକଟିଏ ଏହି ମଡେଲ ମଣ୍ଡିରେ ନିଜର ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି କରିପାରିବ। ମାତ୍ର ଦେଖନ୍ତୁ ଏ ଦୃଶ୍ୟକୁ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି କୋଠାରୁ ଏବେ ଗଳୁଛି ପାଣି, ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି। କୃଷକ ବଜାର ହେବା ପରଠୁ ଏଠାରେ ସପ୍ତାହରେ ଦୁଇଥର କେବଳ ଛେଳି ମେଣ୍ଢା ହାଟ ହୋଇଆସୁଛି। 2017 ମସିହାରୁ ଏହାର ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଆଜି ଯାଏଁ ଏହା କାମରେ ଆସିପାରିଲା ନାହିଁ। ସରକାରୀ ସ୍ତରରେ ଅବହେଳା ଯୋଗୁଁ ଆଜି ଏହି ମଡେଲ ମଣ୍ଡି ଖତ ଖାଇବା ସହ ପ୍ରତିଦିନ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଳିଛି। ଏହାକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହାଟଟା ଯେଉଁ ଷ୍ଟେସନ ବଜାର ହେଉଛି ଗୁରୁବାର ହାଟଟା, ସେଇଟା ଆକ୍ଚୁଆଲି ଏଠିକୁ ଉଠି ଆସିବା କଥା ଏବଂ ଏଠି ଡେଲି ମାର୍କେଟ ବି ହେବା କଥା ଏବଂ ଯେଉଁ ଦୋକାନୀ ସବୁ ରାସ୍ତା କଡ଼ରେ ଆମର ଯେଉଁ ତକତପୁର ରାସ୍ତା କଡ଼ରେ ଯେଉଁ ଦୋକାନୀ ସବୁ ତାଙ୍କୁ ମଧ୍ୟ ଏଠିକୁ ଉଠେଇ ଆଣିକିରି ଏଠି ଘର ଆଲର୍ଟ କରିବା କଥା, କିନ୍ତୁ ଏହା କିଛି ହେଉନି। ଆମେ ତ କାହିଁ କିଛି ଷ୍ଟେପ୍ ନେଲା ବୋଲି, ଆଡ଼ମିନିଷ୍ଟ୍ରେସନ କିଛି ଷ୍ଟେପ୍ ନେଲା ବୋଲି ଆମେ ଦେଖୁନୁ, କିମ୍ବା ଆପଣଙ୍କର ଯେଉଁ ଘର ସବୁ ହୋଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ସେ ଘର ସବୁ ନଷ୍ଟ ହୋଇଗଲାଣି। ଆପଣଙ୍କର ଏଠି ଅସାମାଜିକ ଲୋକଙ୍କର ଭିଡ଼ ଜମିଛି। ଏ ଘର ତ ଆଗରୁ ବହୁତ ଆରି 10-12 ବର୍ଷ ପୂର୍ବରୁ ଥରେ ହେଇଥିଲା, ଗଭର୍ଣ୍ଣମେଣ୍ଟ ଟଙ୍କା ଖର୍ଚ୍ଚ କଲା, ବହୁତ ହାଟ ଏଇ ପଡ଼ିଆ ସବୁ ହେଲା, ହାଟ ପିଣ୍ଡି ସବୁ ତିଆରି ହେଲା, ତାକୁ ପୁଣି ଭାଙ୍ଗାଗଲା, ଭାଙ୍ଗିକିରି ପୁଣି ଆଉଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଉଥରେ ନୂଆ ବିଲ୍ଡିଂ ସବୁ ତିଆରି କରାଗଲା, କିନ୍ତୁ ତାର ସଦୁପଯୋଗ ଏପର୍ଯ୍ୟନ୍ତ ହୋଇପାରିଲାନି। ତେଣୁ ପ୍ରଶାସନ ଏଠି ଯଦି ଟିକିଏ ଇଣ୍ଟରେଷ୍ଟ ନିଅନ୍ତେ ତାହେଲେ ଘରକୁ ବି ରଖା ପାଆନ୍ତା, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ଲାଭରେ ଲାଗିଥାନ୍ତା। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ପ୍ରଶାସନ ଏଠି ହାଟଟା ବସନ୍ତୁ, ତା ବାଇ ଦି ବାଇ ଡେଲି ମାର୍କେଟ ଗୋଟେ ବ୍ୟବସ୍ଥା କରନ୍ତୁ। 2013-14 ଆର୍ଥିକ ବର୍ଷରେ 4,54,00,000 ଟଙ୍କା ବ୍ୟୟ ବରାଦରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏଠାରେ ମଡେଲ ମଣ୍ଡି ନିର୍ମାଣ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ କାମ ସରିଯାଇଥିବା ବେଳେ ଆହୁରି କିଛି କାମ ବାକି ଥିବା କହିଛନ୍ତି ବାରିପଦା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ। ରାସ୍ତା, ପାନୀୟ ଜଳ, କନଫରେନ୍ସ ହଲ୍, କ୍ୟାଣ୍ଟିନ୍, ଶୌଚାଳୟ, କମ୍ୟୁନିଟି ହଲ୍ ଓ ପରୀକ୍ଷଣାଗାର ପ୍ରଭୃତି ତିଆରି ହୋଇପାରିନାହିଁ। ତାଙ୍କୁ ଦୋକାନ ଘର ଦେବା ବୋଲି ଆମେ ସବୁ ପ୍ରତିଶ୍ରୁତି ମଧ୍ୟ ଦିଆହେଇଥିଲା ଏବଂ ସେମାନେ ବସିକି ମଧ୍ୟ ଥିଲେ, ମାର୍କେଟ ମଧ୍ୟ ଚାଲିଥିଲା, ତଥାପି ସେମାନେ କହିଲେ ଯେହେତୁ ରାସ୍ତା କଡ଼ର ଦୋକାନୀମାନଙ୍କୁ ଆପଣ ଉଠେଇବେ ଆମେ ମାର୍କେଟ ଏଠି କରିବା ନାହିଁ। ଯଦି ଆମକୁ ମାନେ ପ୍ରଶାସନ ତରଫରୁ ଯଦି ସବୁ ଦୋକାନୀ ସବୁ ଯଦି ଟ୍ରେଡର୍ସ ବୟର୍ସ ମାନେ ଆମର ଆପଣଙ୍କର ତଗତପୁର ଏରିଆରେ ଯଦି ଚାହିଁବେ ଆସିବେ ତାହେଲେ ଆମେ ମାର୍କେଟ କରିବା। ତାପରେ ମ୍ୟାଡ଼ାମ୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମର ଯିଏ ସାବ୍ କଲେକ୍ଟର ମ୍ୟାଡ଼ାମ୍ ଯେ ଆମେ ହାଟ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା, ଇନାମ ମଣ୍ଡି ବି ଚଳେଇବା। କେବେ କାର୍ଯ୍ୟକ୍ଷମ ହେବ ବାରିପଦାର ମଡେଲ ମଣ୍ଡି? ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଅବ୍ୟବହୃତ ହୋଇପଡ଼ିଛି। କୋଟି କୋଟି ଟଙ୍କା ବ୍ୟୟରେ କୃଷି ଓ କୃଷକଙ୍କ ପାଇଁ ନିର୍ମିତ ହୋଇ କାର୍ଯ୍ୟରେ ଆସୁନଥିବା ଏହି ମଡେଲ ମଣ୍ଡିର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଅସମାହିତ ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।